ଓମ୍ ସର୍ବରୂପମୟ ଦେବୀ ସର୍ବଂ ଦେବୀମୟଂ ଜଗତ୍ ଅଥହଂ ବିଶ୍ୱରୂପଂ ତାମ୍ ନମାମି ପରମେଶ୍ୱରୀ। ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି 22/10/2020 ଗୁରୁବାର, ତୁଳା 6 ଦିନ, ଶୁକ୍ଳପକ୍ଷ ଷଷ୍ଠୀ ତୀର୍ଥ। ଆଜିଠାରୁ ପୀଠରେ ଦୁର୍ଗାଦେବୀଙ୍କର ତ୍ରିଦିନାତ୍ମକ ଦୁର୍ଗା ପୂଜା ଆରମ୍ଭ। ପୂର୍ବାଷାଢ଼ା ନକ୍ଷତ୍ର ଚନ୍ଦ୍ରମା ଧନୁରାଶିରେ, ସୁକର୍ମା ଯୋଗ, ତୈତିଳକରଣ। ତୁଳା ଓ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତ ବାର ଘାତ ଚନ୍ଦ୍ରମା। ଆସନ୍ତୁ ଜାଣିବା ଆଜି ଦିବସରେ ଗୋଚରୀୟ ଚନ୍ଦ୍ରମାଙ୍କର ମେଷ ଆଦି ଦ୍ୱାଦଶ ରାଶି ଉପରେ ରାଶି ଫଳ। ମେଷ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଅନ୍ୟମାନଙ୍କର କଥାକୁ ଶୁଣିବେ, ଅନ୍ୟମାନଙ୍କ ପାଇଁ ଆପଣ କାର୍ଯ୍ୟ କରିବାର ଜୋଶକୁ ବୃଦ୍ଧି କରାଇବେ ଏବଂ ଆପଣଙ୍କର ଅଧୀନରେ ଥିବା କର୍ମଚାରୀମାନଙ୍କର ଦୁଃଖ ସୁଖର ସାଥୀ ହେବେ। ବ୍ୟାପକ ଚିନ୍ତାଧାରା ନେଇ ଆଜି ଦିବସରେ ଆପଣ କାର୍ଯ୍ୟକ୍ରମ କରିପାରନ୍ତି। ଆଇନଗତ ସମସ୍ୟା ଆପଣଙ୍କୁ ସାମାନ୍ୟତମ ଅସୁବିଧାରେ ପକାଇପାରେ। ଉପଚାର ସ୍ୱରୂପ ମେଷ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ସାପୁଆ କେଳାମାନଙ୍କୁ ଖାଦ୍ୟପେୟ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବୃଷଭ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଧର୍ମ କାର୍ଯ୍ୟରେ ଆପଣ ଲିପ୍ତ ରହିପାରନ୍ତି। ପର ଉପକାର କରିବାର ମାନସିକତା ଆପଣଙ୍କର ଦ୍ୱିଗୁଣିତ ହୋଇପାରେ। ସାମାଜିକ ସମାଜସେବୀ ହୋଇଥିଲେ ଆଜି ଦିବସରେ ଅନେକ ଗୁଡ଼ିଏ କାର୍ଯ୍ୟ ଆପଣ ହାତକୁ ନେଇ ସମାଜରେ ପ୍ରଶଂସିତ ହୋଇପାରନ୍ତି। ଦୂରସ୍ଥାନକୁ ଯାତ୍ରା ଆଦିରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇପାରେ। ଉପଚାର ସ୍ୱରୂପ ଆଜି ଦିବସରେ ବୟସ୍କ ମହିଳାମାନଙ୍କୁ ସମ୍ମାନ, ଖାଦ୍ୟପେୟ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷ ପୂର୍ବରୁ ଲାଗି ରହିଥିବା ବିବାଦକୁ କୂଟନୈତିକ ସ୍ତରରେ ବିଜୟୀ ଲାଭ କରିବା ପାଇଁ ଆପଣ ଷଡ଼ଯନ୍ତ୍ର ରଚନା କରିପାରନ୍ତି। ଅନ୍ୟମାନଙ୍କ ଉପରେ ଆକ୍ରମଣାତ୍ମକ ଭଙ୍ଗୀ ଆପଣଙ୍କର ରହିପାରେ। ତୁଣ୍ଡଗତୀୟ ଦୋଷ ବା କୁଭାଷା ଆପଣ ଅନ୍ୟମାନଙ୍କୁ ପ୍ରୟୋଗ କରିପାରନ୍ତି। ଅବାଟରେ ଅର୍ଥବ୍ୟୟ ହୋଇପାରେ। ଉପଚାର ସ୍ୱରୂପ ମିଥୁନ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଗୋମାତାଙ୍କୁ ଖାଦ୍ୟପେୟ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ମାତୃବର୍ଗଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷ ବ୍ୟବସାୟିକ ପ୍ରତିଷ୍ଠାନ, ରୋଜଗାର କ୍ଷେତ୍ର ଉତ୍ଥାନ ପତନ ଭିତରେ ଆଜି ଦିବସଟି ଗତି କରିପାରେ। ଆଇନଜୀବୀଙ୍କ ସହିତ ଆପଣ ପରାମର୍ଶ କରିପାରନ୍ତି। ସ୍ତ୍ରୀ ଲୋକମାନେ ଆପଣଙ୍କୁ ଅସହଯୋଗ କରାଇପାରନ୍ତି। ଦୂରସ୍ଥାନକୁ ଯାତ୍ରା ବିଳମ୍ବରେ ଆପଣଙ୍କର ସିଦ୍ଧି ହୋଇପାରେ। ଉପଚାର ସ୍ୱରୂପ କର୍କଟ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆଗନ୍ତୁକମାନଙ୍କୁ, ସାଙ୍ଗସାଥୀମାନଙ୍କୁ ସୁମିଷ୍ଟ ପାନୀୟ ଆଦି ପ୍ରଦାନ କରନ୍ତୁ ଏବଂ ଭଗବାନ ଶ୍ରୀ ଶିବଙ୍କୁ ରାଶି ଚଢ଼ାଇ ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିବସରେ ଯାନବାହନ ଆଦିରେ ହାନି ହୋଇପାରେ। ସୌଖିନୀ ଦ୍ରବ୍ୟ ପୂର୍ବରୁ ଦେଖିଥିବା ସ୍ୱପ୍ନ ଆପଣଙ୍କର ଅଧୁରା ରହିଯାଇପାରେ। ଆଜି ଦିବସରେ ଶର୍କରା ଜାତୀୟ ରୋଗରେ ଆପଣ ପୀଡ଼ା ପ୍ରାପ୍ତି ହୋଇପାରନ୍ତି। ମାତୃବର୍ଗଙ୍କ ଠାରୁ ଭର୍ସନା ଶୁଣିବାକୁ ପଡ଼ିପାରେ। ଦୂରସ୍ଥାନକୁ ଯାତ୍ରା ଦେଇ ଆପଣଙ୍କୁ ବାଧାବିଘ୍ନ ଦେଇ ଗତି କରିବାକୁ ପଡ଼ିପାରେ। ଉପଚାର ସ୍ୱରୂପ ସିଂହରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ବ୍ରାହ୍ମଣମାନଙ୍କୁ ଖାଦ୍ୟପେୟ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କନ୍ୟାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣ ପୁରା ଜୋଶରେ କାମ କରିପାରନ୍ତି। ଶାରୀରିକ ଥକାପଣ ଆପଣଙ୍କୁ କଷ୍ଟ ଦେଇପାରେ। ଦୂରସ୍ଥାନକୁ ଯାତ୍ରାରେ ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ସାନ ଭାଇଙ୍କର ବିଦ୍ୟା ସମ୍ବନ୍ଧିତ କାର୍ଯ୍ୟରେ ଆପଣ ବ୍ୟସ୍ତ ରହିପାରନ୍ତି ବା ଏ କ୍ଷେତ୍ରରେ ଯୋଜନାମାନ ପ୍ରସ୍ତୁତ କରିପାରନ୍ତି। ଉପଚାର ସ୍ୱରୂପ କନ୍ୟାରାଶି ବ୍ୟକ୍ତିବିଶେଷ ଶୁଆମାନଙ୍କୁ ଖାଦ୍ୟପେୟ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଇଏ ତ ଥିଲା ମେଷ ରାଶି ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ରାଶିଫଳ।
ଆସନ୍ତୁ ଜାଣିବା ଆଜି ଦିବସରେ ସୁଖ ଶାନ୍ତି ସମୃଦ୍ଧି ପାଇଁ ଘରୋଇ ସହଜ ଉପାୟ। ଆଜି ଦିବସଟି ଭଗବତୀ ଶ୍ରୀ ଦୁର୍ଗା ଦେବୀଙ୍କର କାତ୍ୟାୟନୀ ରୂପ। ଆଜି ଦିବସରେ ଅବିବାହିତମାନଙ୍କ ପାଇଁ ପୂଜାର ଦିବସ ବା ଅବିବାହିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିବାହ କରିବାର ଏକ ସାଧାରଣତମ ସାଧନାର ଦିବସ। ଆଜି ଦିବସରେ ଘରେ ପବିତ୍ରତା ବଜାୟ ରଖନ୍ତୁ, ଏକ ସ୍ଥାନରେ ଆପଣ ଗୋମୟରେ ଲିପନ୍ତୁ, ଗାଈ ଘିଅର ଦୀପଟିଏ ଜାଳନ୍ତୁ, ଶୁଦ୍ଧ ଶୌଚ ଆଦି ହୋଇ ପୂର୍ବ ମୁଖକୁ ମୁହଁ କରି ବସନ୍ତୁ ଏବଂ ଭଗବତୀ ଶ୍ରୀ କାତ୍ୟାୟନୀଙ୍କୁ ସ୍ମରଣ କରି ଆପଣଙ୍କର ବିବାହ ଶୀଘ୍ରାତିଶୀଘ୍ର ହେବା ପାଇଁ ପ୍ରାର୍ଥନା କରନ୍ତୁ। ଏହା ଆଜିଠାରୁ ନବମୀ ପର୍ଯ୍ୟନ୍ତ କରନ୍ତୁ, ଏହାଦ୍ୱାରା ଭଗବତୀ ଶ୍ରୀ କାତ୍ୟାୟନୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇପାରେ, ଆପଣଙ୍କର ଥିବା ଦୁଃଖ ନାଶ ହୋଇପାରେ। ତୁଳାରାଶି, ତୁଳାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଶାରୀରିକ ଆଘାତ ଲାଗିପାରେ, ଦୂରସ୍ଥାନକୁ ଯାତ୍ରାରେ ଅସଫଳତା ରହିପାରନ୍ତି, ସାନ ଭାଇଙ୍କ ସହିତ ବିବାଦ ଉଗ୍ର ରୂପ ନେଇପାରେ, ଅଧସ୍ତନତ କର୍ମଚାରୀ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିପାରନ୍ତି। ଉପଚାର ସ୍ୱରୂପ ତୁଳାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଶ୍ରୀ ଭଗବାନ ସଦାଶିବଙ୍କୁ କ୍ଷୀର ଲାଗି କରାଇ ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବିଚାରାଶି, ବିଚାରାଶି ବ୍ୟକ୍ତିବିଶେଷ ପୂର୍ବରୁ ଥିବା ବକେୟା ଆପଣଙ୍କୁ ପ୍ରାପ୍ତି ହୋଇପାରେ, ମନରେ ସାମାନ୍ୟତମ ଶଙ୍କା ରହିପାରେ, ଦୂରସ୍ଥାନକୁ ଯାତ୍ରା, ନୂତନ ବ୍ୟବସାୟିକ ପ୍ରତିଷ୍ଠାନ ଅର୍ଥ ବିନିଯୋଗ ଆଦି ବିଳମ୍ବରେ ସିଦ୍ଧି ହୋଇପାରେ। ଉପଚାର ସ୍ୱରୂପ ବିଚାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ହନୁମାନଙ୍କୁ ସ୍ମରଣ କରି ହନୁମାନଙ୍କୁ ଲଡ଼ୁ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଧନୁରାଶି, ଧନୁରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ନିଜର ଆତ୍ମବଳ ମନୋବଳ ଦ୍ୱାରା ଆପଣ ସମସ୍ତ କାର୍ଯ୍ୟକୁ ସିଦ୍ଧି କରିବା ପାଇଁ ଚେଷ୍ଟା କରିପାରନ୍ତି, ଏ କ୍ଷେତ୍ରରେ ଗୁରୁଜନଙ୍କର ଭୂମିକା ଉଚ୍ଚ ପ୍ରଶଂସନୀୟ ରହିପାରେ। ଆଜି ଦିବସରେ ନୂତନ ବିଦ୍ୟା, ନୂତନ ଜ୍ଞାନକୌଶଳ, ଅଧିକ ଜ୍ଞାନୀମାନଙ୍କ ସହିତ ମିଶିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଉପଚାର ସ୍ୱରୂପ ଧନୁରାଶି ବ୍ୟକ୍ତିବିଶେଷ ଆପଣଙ୍କର ଗୁରୁଙ୍କର ନାମକୁ ସ୍ମରଣ କରନ୍ତୁ, ଗୁରୁଙ୍କର ପାଦ ସେବା କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମକର ରାଶି, ମକର ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରାରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହୋଇପାରେ, ଶଯ୍ୟ ସୁଖ ଆଦି ଆପଣଙ୍କୁ ମିଳିପାରେ। ଆଜି ଦିବସରେ ଯାନବାହନ, ଭୂମି, ଭବନ କ୍ଷେତ୍ରରେ ଆପଣ ବିଜୟୀ ହୋଇପାରନ୍ତି। ଉପଚାର ସ୍ୱରୂପ ମକର ରାଶି ବ୍ୟକ୍ତିବିଶେଷ କଳା ରଙ୍ଗର ଗୋମାତାଙ୍କୁ ଖାଦ୍ୟପେୟ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କୁମ୍ଭରାଶି, କୁମ୍ଭରାଶି ବ୍ୟକ୍ତିବିଶେଷ ଆପଣଙ୍କର ବନ୍ଧୁ ଆପଣଙ୍କ ସହିତ ଧୋକା ଦେଇପାରେ, ଆଜି ଦିବସରେ ବ୍ୟବସାୟିକ କ୍ଷେତ୍ରରେ ଅଚାନକ ଭାବେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ, ଅଚାନକ ଭାବେ ଆପଣ ଦୂରସ୍ଥାନକୁ ଯାତ୍ରା ଆଦି ସ୍ଥଗିତ କରିପାରନ୍ତି, ଦୂରସ୍ଥାନରେ ଥିବା ଜ୍ଞାତି କୁଟୁମ୍ବଙ୍କର ଦୁଃସମ୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଉପଚାର ସ୍ୱରୂପ କୁମ୍ଭରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବତୀ ଶ୍ରୀ ଭଦ୍ରକାଳୀଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମୀନରାଶି, ମୀନରାଶି ବ୍ୟକ୍ତିବିଶେଷ ଆଜି ଦିବସରେ କର୍ମକ୍ଷେତ୍ରରେ ଆପଣ ଉଚ୍ଚ ପ୍ରଶଂସିତ ହୋଇପାରନ୍ତି, ଦୂରସ୍ଥାନକୁ ଯାତ୍ରାରେ ଶୁଭଫଳ ପ୍ରାପ୍ତି ହୋଇପାରେ, ଆପଣଙ୍କ ଦ୍ୱାରା ପରିଚାଳିତ ହେଉଥିବା ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଆଜି ଦିବସରେ ଆପଣ ନିର୍ଦ୍ଧାରଣ କରିପାରନ୍ତି। ଉପଚାର ସ୍ୱରୂପ ମୀନରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବତୀ ଶ୍ରୀ ମୋହଗ୍ରାଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଇଏ ତ ଥିଲା ଆଜି ଦିବସରେ ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶିଫଳ। ପ୍ରଣତାନା ପ୍ରସିଦ୍ଧତ୍ୱଂ ଦେବୀ ବିଶ୍ୱାର୍ତ୍ତି ହାରିଣୀ ତ୍ରୈଲୋକ୍ୟବାସିନା ବିଢେ ଲୋକାନାମ ବରଦା ଭବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ¶¶